ତାଙ୍କର ପୁରା ଭାଷଣ ହିଁ ମୋଟିଭେସନ୍ କରିଛି। ସେ ଭାଷଣ ଭିତରୁ କିଛି ଶବ୍ଦ ବି କାଢ଼ିପାରିବିନି। ପ୍ରତି ଟି ୱାର୍ଡ଼ ତାଙ୍କର ଆମକୁ ବହୁତ ମୋଟିଭେଟ୍ କରିଥିଲା। ମୁଁ ଭୀମସାର ବୁର୍ଲାରେ ପଢ଼ୁଛି ଆଉ ଆଜି କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି ଅଛୁ ଯେକି ଆମେ ରାଷ୍ଟ୍ରପତିଙ୍କୁ ପାଖରେ ଦେଖିଲୁ ଆଉ ବହୁତ ଖୁସି ଲାଗୁଛି ଯେ ଆମ ଓଡ଼ିଆ ମାଟିର ଝିଅ ସେ ଜଣେ ଆମକୁ ଏତେ ଆପଣାର ଭାବେ ଲାଗିଲା ଯେ ହଁ ଆମେ ତାଙ୍କୁ ସେ ଆମକୁ ଯାହା କହିଲେ ଆମ ମାନେ ଆମ ଜୀବନରେ ତାହା ଲଗେଇବୁ ଏଇଟା ଲାଗିଲା ଯେ ହଁ କହିଲେ ଯେ ଆମର ଯେମିତି ଯେ ବଣ ଫୁଲକୁ ସମସ୍ତେ ଯେମିତି ସାହାରା ଦିଅନ୍ତି ସେମିତି ତୁମକୁ ସାହାରା ମିଳିଛି, ତୁମେ ଆହୁରି ଫୁଟ ଜୀବନରେ ଆହୁରି ଆଗକୁ ଯାଅ। ବାପା ଚାଷ କରନ୍ତି, ଏଇ 6 ବର୍ଷ ହେଲା ତାଙ୍କର ଦେହ ଭଲ ନାହିଁ ଯେହେତୁ ସିଏ ବେଡ଼୍ରେସ୍ ଥିଲେ ଆଉ ସେମିତି ଘରେ ଅଟୁତ ବନ୍ଧନକୁ 2022 ଜୁଲାଇରେ ଜଏନ୍ କଲି। ଆମ ଗ୍ରୁପ୍ରେ ଜଣେ ସାର୍ ଆସିଥିଲେ ଡକ୍ଟର ଅନିଲ ଦେ ସାର୍ ପିଜିର, ସେ ଆମକୁ କହିଲେ ଯେ ଅଟୁତ ବନ୍ଧନ ବୋଲି ଗୋଟେ ସୋସାଇଟି ଅଛି ବା ଆମର ଗୋଟେ ଫ୍ୟାମିଲି ଅଛି ଯିଏକି ଯେଉଁମାନେ ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରୁଛି। ଆମେ ନାଁ ଦେଲୁ, ସେଥିରେ ସିଲେକ୍ଟ ହେଲୁ। ସିଲେକ୍ଟ କେମିତି ହେଲା ନା, ପ୍ରୋସେସ୍ ଥିଲା ଯେ ସେମାନେ ଯିବେ ଘରକୁ ଗାଁକୁ ଯିବେ, ଭେରିଫାଏ କରିବେ ଯେ ଆକ୍ଚୁଆଲି ଇଏ ନିଡ଼ି ଅଛି କି ନାହିଁ, ସେଇ ଅନୁସାରେ ସେମାନଙ୍କୁ ପଇସା ବା ଫାଇନାନ୍ସିଆଲ ସପୋର୍ଟ ଦିଆଯାଉଥିଲା। ସପୋର୍ଟ ସାର୍ ସେଇଟା ସ୍ପନ୍ସର୍ ଅନୁସାରେ ମିଳେ ପର୍ ମନ୍ଥ ଆମର ଯେଉଁଟା ଆକ୍ଚୁଆଲି ଆମର ମେଡ଼ିକାଲ ଏକ୍ସପେନ୍ସ ବହୁତ ବହୁତ ଖର୍ଚ୍ଚ ତ ଆନୁମାନିକ ତ ଖର୍ଚ୍ଚ ହେଉଛି ପ୍ରତି ପର୍ ଇୟର୍ ଖର୍ଚ୍ଚ ହେଉଛି 1.5 ଲକ୍ଷ। ସେଥିରୁ ବହୁତ ମ୍ୟାକ୍ସିମମ୍ ସାର୍ ମାନେ ହିଁ ଦେଇଦିଅନ୍ତି। ବହୁତ ଖୁସି ସାର୍, ସେ ଆମର କୁହନ୍ତି ବାପା ମା' ଭଳିଆ, ସେ ନଥିଲେ ଆମେ ଏତେ ବାଟ ଆସିବା ଏତେ ସହଜ ନୁହେଁ। ମାନେ ବହୁତ ଇନ୍ସପିରେସନାଲ ଥିଲା ଆଉ ତାଙ୍କ ଏକ୍ସପିରିଏନ୍ସ, ତାଙ୍କ ବି ନ୍ୟୁ ମାନେ ତାଙ୍କ ଯାହା ହିଷ୍ଟ୍ରି ଅଛି, ତାଙ୍କ ଲାଇଫ୍ ଅଛି, ସେଇଠି ବି ଦେଖିକି ଆମ ଇନ୍ସପିରେସନ୍ ବହୁତ ପାଇଲୁ। ଆଉ ତାଙ୍କ ପରିକା ଆମେ ବି ନେସନ୍କୁ ସର୍ଭ କରିବୁ, ହେଲ୍ପ କରିବୁ। ଆକ୍ଚୁଆଲି ସେଇ 15 ମେ'ରୁ ହିଁ ଷ୍ଟାର୍ଟ ହେଇଥିଲା, 15 ମେ' 2022ର। ତ ସେଇ ବିତିଶ ବାସା ସାର୍, ଡକ୍ଟର ବିଶ୍ୱଜିତ ମିଶ୍ର ସାର୍ ଆମ MKCG କଲେଜକୁ ଆସିଥିଲେ ଆଉ ମାନେ ଆମ ଆନାଟମି HOD ସାର୍ଙ୍କୁ ଭେଟିଲେ, କହିଲେ କି ଆମେ ହେଲ୍ପ କରିବାକୁ ଚାହୁଁଛୁ, ସ୍ପନ୍ସର୍ କରିବାକୁ ଚାହୁଁଛୁ ଫାଇନାନ୍ସିଆଲି ପୁଅର ଷ୍ଟୁଡେଣ୍ଟ ଆଉ ମେଧାବୀ ଷ୍ଟୁଡେଣ୍ଟକୁ। ତ ସେଇଥିରେ ମାନେ ଆରାଉଣ୍ଡ 8 ଷ୍ଟୁଡେଣ୍ଟ ଥିଲେ, ତ ସେଇଥିରେ ମୋତେ ସିଲେକ୍ଟ କଲେ। ଦେନ୍ ଆଉ ଅନ୍ୟ ପିଲାଙ୍କୁ ବି ମାନେ ଆଶ୍ୱାସନା ଦେଲେ କି ହଁ 1 ମନ୍ଥ ଭିତରେ ବି ଆମେ ତୁମକୁ ହେଲ୍ପ କରିବୁ ବୋଲି। ଦେନ୍ ସେଇଟା ଚେନ୍ ବଢ଼ିଆ ବଢ଼ି ବଢ଼ିକି ଆଉ ପ୍ରୀତିଶା ସାର୍ ଏତେ ସ୍ପନ୍ସର୍ ଖୋଜିଲେ, ଏତେ ଭଲ କୋଅର୍ଡ଼ିନେଟର୍ ମାନେ ସେ ପିଲର୍ ଆଉ ଷ୍ଟ୍ରେଙ୍ଥ ବଢ଼ିଆ କାମ କରନ୍ତି, ମାନେ ପୁରା ବହୁତ ଭଲ ଲୋକ ସେ ଆଉ ପୁରା ହେଲ୍ପ କରିକି ପୁରା ଏଇଟା ବଢ଼ିକି ଏରାଉଣ୍ଡ ଏବେ 52 ଷ୍ଟୁଡେଣ୍ଟର ହେଇଯାଇଛି। ଆଜ୍ଞା ଆଜ୍ଞା, ମୁଁ ଭାବିଛି ମାନେ ଏଇଟା ଆମ ଗୋଟେ ପ୍ଲେସ୍ ଭଳିଆ ବି ଅଛି ଅଟୁଟ ବନ୍ଧନର, କି ଆମେ ଯେବେ ଅର୍ନିଂ ମୋଡ଼୍ରେ ଆସିବୁ ତ ସେଇ ଟାଇମ୍ରେ ଗୋଟେ ଫାଇନାନ୍ସିଆଲି ପୁଅର ଷ୍ଟୁଡେଣ୍ଟ ମୋ ପରିକା ଯେମିତି ଅଛନ୍ତି ତାଙ୍କୁ ହେଲ୍ପ କରିବୁ ଆଉ ମାନେ ଆଗକୁ ବଢ଼ିବାରୁ ହେଲ୍ପ କରିବୁ। ରାଷ୍ଟ୍ରପତିଙ୍କ କଥା ଯଦି ମୁଁ ଆଗ କହିବି, ଆଜି ବହୁତ ଖୁସି ଲାଗିଲା ରାଷ୍ଟ୍ରପତିଙ୍କୁ ଦେଖିକି। ସିଏ ଆମ ଓଡ଼ିଶା ମାଟିରେ ଗର୍ବ ଆଉ ଗୌରବ, ଆମ ଓଡ଼ିଶା ମାଟିରେ ଗର୍ବ ଗୌରବ ଆଉ ଆମ ଦେଶର ପ୍ରଥମ ନାଗରିକଙ୍କୁ ଦେଖିକି ଖୁସି ହିଁ ଲାଗିଲା ଆମକୁ। ବହୁତ ସ୍ପିଚ୍ ବହୁତ ଇନ୍ସପାୟରିଂ ଥିଲା ଆମ ପାଇଁ, ଭବିଷ୍ୟତରେ ଆମକୁ ବି ବହୁତ ଇନ୍ସପାୟର୍ କଲା କି ଆମେ ବି ଭଲ ନାଗରିକ ବନିକି ଦେଶର ସେବା କରିବୁ। ଡକ୍ଟର ହେଉଛୁ ତ ନିଃସ୍ୱାର୍ଥପର ଭାବରେ ଆମେ ବି ଜନସେବା କରିବୁ, ସମାଜ ସେବା କରିବୁ। ଆଉ ଅତୁଟ ବନ୍ଧନ କଥା ଏଇଟା କହିବି ଯେ ଅତୁଟ ବନ୍ଧନ ଯେବେଠୁ ଆମକୁ ହେଲ୍ପ କରିବା ଷ୍ଟାର୍ଟ କରିଛି ସେବେଠୁ ଆମକୁ ମେଡ଼ିକାଲରେ ଗୋଟେ ପାଠପଢ଼ାର ଷ୍ଟ୍ରେସ୍ ଥାଏ, ଆଉ ପାଠପଢ଼ା ଷ୍ଟ୍ରେସ୍ ଭିତରେ ଯଦି ଫାଇନାନ୍ସିଆଲ ଷ୍ଟ୍ରେସ୍ ପଳେଇ ଆସେ ଦେନ୍ ସେଇଟା ଆହୁରି ବଢ଼ିଯାଏ। ଆଉ ଅତୁଟ ବନ୍ଧନ ସେ ଫାଇନାନ୍ସିଆଲ ଷ୍ଟ୍ରେସ୍ ଆମର ହଟେଇ ଦେଇଛି, ଯେଉଁଥିପାଇଁ ଆମର ଏବେ କେବଳ ଫୋକସ୍ ପାଠପଢ଼ାରେ ରହୁଛି ଆଉ ଆମେ ଭଲ ପାଠ ପଢ଼ି ଭଲ ଡକ୍ଟର ହେଇ ନିଃସ୍ୱାର୍ଥପର ଭାବରେ ସେବା ଯୋଗାଇବୁ। ଆଉ ମୁଁ ଯେତେବେଳେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇଯିବି ସେତେବେଳେ ମୁଁ ବି ମୋ ପରିକା ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ଫାଇନାନ୍ସିଆଲି ହେଲ୍ପ କରିବି। ତାଙ୍କର ପୁରା ଭାଷଣ ହିଁ ମୋଟିଭେସନ୍ କରିଛି, ମୁଁ ସେ ଭାଷଣ ଭିତରୁ କିଛି ଶବ୍ଦ ବି କାଢ଼ିପାରିବିନି। ପ୍ରତି ଟି ୱାର୍ଡ଼ ତାଙ୍କର ଆମକୁ ବହୁତ ମୋଟିଭେଟ୍ କରିଥିଲା।